ଆପଣମାନେ କେମିତି ଅଛନ୍ତି? ଆପଣ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖୁସି ଅଛି। ଆଜି ଉଦଳାର ନ୍ୟୁ ପାର୍କ ବୁଲିବାକୁ ଆସିଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ ବି ଆସିଛନ୍ତି, ଦେଖନ୍ତୁ ଆମ ଏ ବାଇକ୍ରେ ଆସିଛେ 150 ପଲ୍ସର୍। ପାର୍କ ଆଗକୁ ଦେଖେଇବା ଆସିଛେ ଆମେମାନେ, ଚାଲନ୍ତୁ ଆମେ ବି ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଏବେ ଆମେ ଯାଉଛେ ତ ଦେଖେଇବୁ ଆପଣମାନଙ୍କୁ, ଆମେ ବି ଦେଖିବୁ। ଆମ ଭାଇ ଗାଡ଼ି ଷ୍ଟାର୍ଟ କଲେ ତ ଆମେ ଏବେ ପହଞ୍ଚି ଗଲୁଣି, ତ ଦେଖେଇବୁ ଏବେ ଆପଣଙ୍କୁ। ଦେଖନ୍ତୁ ଭିତରକୁ ପ୍ରବେଶ କରିବୁ ତ ଆପଣଙ୍କୁ ଦେଖେଇବୁ ଭିତରେ କ'ଣ କ'ଣ ଅଛି ସବୁ। ଏବେ ଆମେ ଟିକେଟ୍ କାଟିବୁ। ଏବେ ଆମେ ଟିକେଟ୍ କାଟିଲୁ, ଦେଖନ୍ତୁ। ବହୁତ ବଢ଼ିଆ ପାର୍କ, ଏଥର ନୂଆ ବନା ହେଇଛି। ତ ଦେଖନ୍ତୁ ଆପଣମାନେ, ଯଦି ଆସିଛନ୍ତି ଆପଣମାନେ ଭଲ କଥା, ଯଦି ନ ଆସିଛନ୍ତି ଆପଣମାନେ ଦେଖନ୍ତୁ। ଆମେ ଆସିଛୁ। ଏ ଆମ ଭାଇ ଛିଡ଼ା ହେଇଛନ୍ତି ଆଗରେ। ଏଠି ହାତୀ ଚିତ୍ର ଅଛି। ଭାଇ ଆମର କୋଉଠି ଚଢ଼ିଗଲାଣି ଦେଖନ୍ତୁ। ତ ବହୁତ ବଢ଼ିଆ ପାର୍କ ବନା ହେଇଛି। ତ ଚାଲନ୍ତୁ ଆମେ ଦେଖେଇବୁ ଆପଣଙ୍କୁ। ବସିବା ପାଇଁ ବି ଅଛି, ବସା ଉଠା ପାଇଁ ବି ଜାଗା ଅଛି, ତ ବସିପାରିବେ ଆପଣ। ଆଉ ସେପଟେ ଯିବା ଚାଲ। ଦେଖନ୍ତୁ ବସିବା ପାଇଁ ବି ସିଟ୍ ଅଛି। ତ ଦିନ ବେଳେ ଆସିକି ଏଠି ବସି ପାରିବେ। ବହୁତ ଭଲ ବନା ହେଇଛି। ତ ଆପଣ ଯଦି ଆସିନାହାନ୍ତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇ ରିସେଣ୍ଟଲି ବନା ହେଇଛି। ଆଶା କରୁଛୁ ସାଙ୍ଗମାନେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଭଲ ଲାଗିଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବୁବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ସନ୍ଧ୍ୟା ତ ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ତ ଆଜି ଏତିକିରେ ଆମେ ରହୁଛୁ। ତ ଆଗାମୀ ଭିଡ଼ିଓରେ ଦେଖା ହେବା। ବାଏ।